ମର୍ଣ୍ଣିଂ ଜୁହା ଜେ ମା ସମଲି, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମାଆ ସମଲିଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲରେ ଯୋଡ଼ିଛନ୍ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିବେ। ଆଉ ଗୋଟେ ଦେଖ, ମୁଁ କପଡ଼ା ଶୁଖେଇଥିଲି, ଯେନ୍ଟାକି ଛୁଆମାନେ ସ୍କୁଲ ଗଲେନ, ଆଉ ସକାଳୁ ତ ଘା ସରିଥିଲା ଶୁଖା, ତାପରେ ସ୍କୁଲ ଗଲେ ଛୁଆମାନେ ଯେନ୍ କାଚିଛନ୍ ସେଟାକି ବି ଶୁଖେଇଥିଲି। ବାକି ଆଜି ତ ପୁରା ବାଦଲ ସବୁଆଡ଼େ ଢାପିଛେ, ତାପରେ ଯିଏ ଭୁର ଭାର କରୁଛେ ଫେର୍ ବି ଶୁଖେଇ ଦେଇଛନ୍, ଚଲବାନ ଟିକେ ମୁସମୁସି ଦଉଛି କି ନାଇଁ। ଆଉ ବର୍ଷା ବି ପଡ଼ୁଛେ, ଦୁଇଟା ହେଉଛେ, ତ ଟିକେ ପାଣି ନେଇଯିବି, ତାପରେ ତଲକେ ନେମି ବୋଲଛେ। ଆଉ ଗୋଟେ ଦେଖ, କଲା ଉଠିଛି, ଦେଖ ଗୋଟେ ନ କଲା ହେଇଛି, ଦୁଇ ଚାରିଟା ହେଇଥିଲା ଘାସି, ବାକି ଗୋଟେ ନେଉଛି ଫୁଲ ହେଲେ ବହୁତ ଉପୁଟୁଛେ। ଦେଖ ଖାଲି ଗୁଭା ମନ୍ଦା ପିକ୍ ଫୁଟୁଛେ, ଆର୍ ହାବା ବି ମସ୍ତ ଅଛେ। ଆର୍ ଗୋଟେ ଭଲ ଲାଇଟ୍ ନେଇନୁ ଯେ ଲାଇଟ୍ ମ୍ୟାନ୍ ମାନେ ଏଇସନ୍ ବୋଧେ ହେନୁ ସଜଉଛନ୍, ରୋଡ଼ରେ ଖାରିଛି ଗାଡ଼ି ସଜଉଛନ୍। ତ ଫେର୍ଟା ବାଦଲ ଢାପିଲାନ, ତ ଏଥିରେ ମୁଇଁ ଦେଖୁଛେ କେନ୍ତା କର୍ମି ବୋଲଛେ, ନେଇଯିମି କି ଥିବା ବୋଲଛେ। ବଙ୍ଗାଳୀ ମାନେ ରାନ୍ଧୁଛନ୍, ତମର ପୃଥିବୀରେ କି ଲଡ଼ା କିଲା ହେଉଛନ୍ ସବୁଛି। ମସ୍ତ ହାବା ମସ୍ତ ପୁରା ଘାସି ବାଦଲ, ଆର୍ ଟିକେ ଖରା ଦୁଇଟା ହେଉଥିଲା କି ନାଇଁ, ଆଜି ପୁରା ବାଦଲ ଢାପି ଦେଇଛେ। ତ ଚାଲୁନ୍, ଆର୍ ଟିକେ ସିଲାବାରଟା ବାକି ରହିଛେ, ବାକି ମେସିନ୍କେ ଖାପି ନା ବୋଲଛନ୍ ନୂଆଖାଇ ଲାଗି, ଘରଦ୍ୱାର କିଛି ସଫା ନାଇଁ କର୍ବା ତାହେଲେ କିନି, ତ ମେସିନ୍କେ ନେଇ ବନ୍ଦ କଲେ ନାଇଁ ହେନ। ଆଉ ବ୍ଲାଉଜ୍ ଅଛେ ସେଟାକି ରଖିଦେଇଛେ, ଯେନ୍ଟାକି ନୂଆଖାଇ ପରେ ମୁଇଁ ସିଲାଇ ବୋଲି କହିଲି ନ, ଆମେ କରିବେ ନ। ଯାହା କିଛି ଆମେ ଆପଣଙ୍କୁ ସେୟାର୍ କରିମି, ଏଥିଲାଗି ବୋଲି କିଛି ଆଉ କରି ନାଇଁ ହେବାନ। ଏହା ହିଁ ଦେଖୁନ୍, ଟାଇମ୍ ହେଇଗଲାନ 10:30 ବାଜିଲାନ, ମୁଁ ଖାଇବି ସାରିଛେ ଜଷ୍ଟ ଏହାସିନି, ତ ସିଲେଇ ଯିମି। ସିଲନ୍ ସିଲନ୍ କେତେ ଲେହର ପରେ କରବ, ତ ଦେଖି ଚାହିଁ କରବାର୍କେ ପଡ଼୍ସି, ଏଥିର୍ଲାଗି ଟାଇମ୍ ହେଇଯାଉଛେ। ଇଏବା ମୁନ୍ଗା ଗୋଷ୍ଠୀ ବିଛି, ଦେଖ ଛତୁ ପୁରେ ମୁନ୍ଗା ଗଛ, ଛତୁ ପୁରେ ମୁନ୍ଗା ଗଛ ଦେଖ। ଇଟା ଏଥିରେ କେନ ହେବା କହ, ଇଟାକେ ନେଇକି ତଲେ ରୁଇ ଦେବାର କଥା, ତଲେ ବି ଦୁଇ ତିନିଟା ଗଛ ଜଗେଇଛୁ, ବାକି ହେଇଛେ ତଲେ ବି ଜଗାଲାଟା ହେଇଛେ, ସିହିଦି ଛୋଟା ବି ହେଇଛେ ତଲେ ଜଗେଇଛୁ, ବାକି ଇଟା ଛତୁ ପୁରେ କେମିତିକିରି ହେବା ଯେ କହ। ଛତୁ ପୁରେ ମୁନ୍ଗା ଗଛଟା ଫେର ମନାର ଗଛଟେ ନାନି ଆଣିକି ଦେଇଛନ୍, ଟିକେ ଜାଗାରେ କେତେ ଦେବେ କହ। ଦୁଇ ଡବା ମାଟରେ ନେଇକି ଗୋଟେ ପାଞ୍ଚ ଛଅ ପ୍ରକାରର ଗଛ ତାମାନେ ଏଠି ଜଗାଲେନ, ତ କେନ୍ଟା ହେବା ଯେ କି ଜାନେ। ଚାଲ ଜିମା ତଲକେ ଜିମା, ଲାଇନ୍ ମ୍ୟାନ୍ ମାନେ ଆସୁ, ଆଉ କେତେ ଗାଡ଼ି ଆସୁ। ଚକୋଲେଟ୍ ଦେଇଥିଲୁ, ଏ ଟିଭି ଦେଖୁଛୁ, ଏ କେନ୍ତା ବଢ଼ିଆ କଲରଫୁଲ ହେଇଛେ କାର୍ଟୁନ୍ ତ, ହଁ କଲରଫୁଲ ଦେଖ, ହାତୀ ମାନେ ଏଟା କାଣା ରେ ବିଲେଇ ସବୁ ବାହାରୁଛନ୍ ଦେଖୁଛୁ, ପେ କରୁଛି ହାତୀ ମଜା ଶେଷିକି ଦେଖୁଥା। ତଲକେ ନେଇ ଯାଉନ, ତଲକେ ଯିବୁ କି ନାଇଁ? ହଁ ଇଏ ବା କିଡ଼ି ଶୁଣ, ଏଇଟା କାଣା ଯିବୁ କହ, କେତେ ବଢ଼ିଆ ଲାଗୁଛି, ଆଉ ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଦେଖୁଛୁ, ଜଙ୍ଗଲ ମାନେ ନାଇଁ, ଜଙ୍ଗଲ ନା, ହଁ ଜଙ୍ଗଲ ମାନେ ଅଛନ୍, ହାତୀ ଅଛନ୍, ବାଘ ସିଂହ ସବୁ ବାହାରୁଛନ୍ କା, ଏଇଟା ଦେଖ ତ ବିଲୁଆ, ହୁଁ ତୁ ଦେଖୁଥା ମୁଇଁ ଯାଉଛେ, ତୁ ଶିଖି ଦେଖୁଥା ମୁଇଁ ଯାଉଛେ, ହଁ ଭୁକ ଅଛି, ହଁ ଏନ୍ତା କରୁଛି। ତ ଏଇଟା ଟାଇମ୍ ହେଲାନ 3:30-4 ପାଖାପାଖି ହେଲାନ, ଏହାଛିନି ମୋର ଛୁଆମାନେ ଆସୁଥିବେ, ଯେନ୍ଟାକି ଛୁଟି ତାଙ୍କର ହେଇଯିବାନ, ଆର 4:15-4:20 ସେମାନେ ଘରକେ ପହଞ୍ଚି ଆସନ୍, ଆସିଲେ ତାପରେ ଖାନାପିନା ତାଙ୍କର ଷ୍ଟାର୍ଟ ହେଇଯିବା। ତ ସେତ୍କି ଭିତରେ ଏଇଟା ଦେଖୁନ୍, ମୁଇଁ ତେଲ ଟିକେ ଲଗଉଛେ, ଆର୍ ମୋର ମୁଡ଼ ବହୁତରେ ଦୁଃଖାଲା, ସେଥିର୍ଲାଗି ବି ମୁଇଁ ତେଲ ଲଗଉଛେ, ଆର ନହେଲେ ରାତି ଲଗାସି, ଯେନ୍ଟାକି ରାତି 10:30-11 ବି ବାଜିଯିବା, ସେତେବେଲେ ଏକା ଲଗାସି, ଆଉ ମୁଡ଼ ନାଇଁ ଶୁଖିଥାଏ କିନି, ତ ସେଥିର୍ଲାଗି ମୁଇଁ ରାତି ଲଗାସି, ନହେଲେ ମୋତେ ରାତି ରାମ୍ପି ହେବାର କି ତେଲ ଲଗାଇବା କି ଭଲ ନାଇଁ ଲାଗେ, ତ ନହେଲେ 2:30 ଲଗେଇ ଦେସି ଶୁଖିଥିଲେ, ବାକି ଆଜି ନାଇଁ ଶୁଖିଥାଏ, ତାହେଲେ ସିଲଉଥିଲି ତ ନାଇଁ ଶୁଖିଥାଏ। ତ ଏଇଟା ଦେଖୁନ୍, ମୁଡ଼ ବି ଦୁଖଉଛେ, ତ କାଁଥିର୍ ଲାଗି ମୁଡ଼ ଦୁଖଉଛେ କି ଜାନେ, ଆଉ ଦେଖଉଛେଁ ବି ଡାକ୍ଟରକେ, ଭାଲ ଆଖି ଲାଗି ମୁଡ଼ ଦୁଖଉଛେ କାଁ ବୋଲିକରି, ବାକି ନାଇଁ ତ ଆଙ୍କ ଭଲ ହେଇଛେ ବୋଲା ଡାକ୍ଟରକେ ଦେଖାଲା କି ନାଇଁ କେଁ, ଆଙ୍କ ଭଲ ହେଇଛେ ବୋଲା, ଯେନ୍ଟା ଚଷମା ବି ଲାଗ୍ବା ବୋଲୁଥିଲା ନେଇକା, ନାଇଁ ଚଷମା ବି ନାଇଁ ଲାଗେ, ଆର୍ ଡ୍ରପ୍ରେ ଭଲ୍ ହେଇଯିବା କହିଲା, ଡ୍ରପ୍ ଦେଇଥିଲା।
ତ ଏଇଟା ଦେଖୁନ୍ ମୁଇଁ ମାଖୁଛେଁ, ତେଲଟା ଟିକେ ଭଲ୍ କରି ମାଖିଲେ ଭଲ୍ ଲାଗ୍ସି। କିଏ ଜଣେ ମଖେଇ ଦେଲେ ନେଇକା ପିସି ପିସି ସତେ ହେ ଲାଗ୍ତା, ଏତେ ମୋର ଦୁଖଉଛେ ଯେ। ବାକି ନିଜେ ନିଜେ କେତେ ମାଖବ କହ, ଯେତେ ଜୋର ଫେର୍ ନବରତ୍ନ ତେଲ ବିଟା ପିସିକି ତାମାନେ ମୁଡ଼େ ମାଖି ଦଉଛେ ହେନ୍ତା କରିକରି। ଆଉ ଏତେ ଅଲଝା ଫେର୍ ହେଇଥିସି, ଅଲଝା ପେ ଛଡ଼ାବ ଘଣ୍ଟି ତକ, ମୋତେ ଏଥିର୍ଲାଗି ବଡ଼ା ହଦରା ଲାଗ୍ସି ସତେ ମୋର କାନ ଛଡ଼ାବାର୍କେ ଆର୍ ଗାଧବାର୍କେ। ବାକି ମୁଡ଼ ଦୁଖାଲେ ମୁଇଁ ନେଇକା ପ୍ୟାନ୍ ଆସୁଥିଲେ ଗାଧି ପକାସି ମୁଡ଼ମୁଡ଼ା ଛଡ଼େଇକରି। ବାକି ବନ୍ଧେ ମୁଡ଼ ଛଡ଼ାଲେ ବହୁତ ଭଲ ଲାଗ୍ସି, ସେଟା ଜଟ୍ ହେତେ ନାଇଁ ହୁଏ, ଅଲଝା ନାଇଁ ହୁଏ। ତ ଏଇଟା ମୋତେ ଫେର ଅଲଝା ଛଡ଼ାବାକେ ଲାଗ୍ବା ଘଣ୍ଟେ। ତ ଚାଲୁନ୍ କେତେ ଟାଇମ୍ ହେଉଛି କି ଜାନେ, ରାପାରଟା ବେନି ହେବାଟା। ଆଉ ଗୋଟେ ଦେଖୁନ୍ ଫେରି ମୋର ଛୁଆମାନେ ବି ଏଇଟା ଆସିଲେନ ଘରକେ, ଆଉ ଗୋଟେ ଗଲାନ, ଏଇଟା ଗୋଟେ ଦେଖୁନ୍। ଇ ପୁରା ଆସିଲେ ନେଇକା ବ୍ୟାଗ୍ ପତରକେ ଥୋଇଦେବା, ଆର୍ ପୁରା ଖଟେ ପଡ଼ିଲେ ଶୁଇଲାନ, ଆର୍ ଶୁଣିବ ନାଇଁ ସିଏ ଏନ୍ତା ଶୁଇବା ଯେ ନେଇକା ଉଠାବାର୍କେ ବି ଲୋକ ଖରାପ ଲାଗ୍ସି ଖାଇବାର୍କେ, ଲାଷ୍ଟକେ ସେ ନାଇଁ ଖାଏ ବୋଲ୍ସି। ତ ତାହାକେ ମୁଇଁ ଆଗରୁ ତାର ଖଟେ ଶୁଇବାର ଆଗୁଠୁ ନେଇଯାଏସି। ବାକିଟା ଦେଖୁନ୍ ତେଲ ମାଖୁଛେ କି ନାଇଁ, ତେଲ ମାଖି ସାରିଲୁ ନ କି ନାଇଁ ବୋଲଛେ, ମୋତେ ପଚାରୁଛେ, ତ ମୁଇଁ ସାରିଲି ନ ବୋଲଛେ, ଠିକ୍ ତ ଷ୍ଟାର୍ଟ କରିଛେ। ଆର୍ ଇମାନେ ପୁରା ପଲେଇ ଆସିଲେ, ତ ଏଇଟା ଦେଖୁନ୍ ଏନ୍ତା ଶୁଇଲା ବେଲେ ନେଇ ଏତକର ଶୁଇ ଛନ୍ ଆର୍ ଉଠନ୍ ନାଇଁ ନ, କେତେ ଉଠାବ ମ୍ୟାଗି କରିକରି ତାହାକେ ଦେଖାବ, କାଣା କାଣା କରବ, ଚାହା ବନେଇକି ଦେଖାବ, ଫେର୍ ବି ସେ ନା ଉଠେ। ତ ଏଇଟା ଦେଖୁନ୍ ମୁଇଁ ଏନ୍ତାକି ତାହାକେ ଶୁଇବାର୍କେ ନେଇ ଦେ, ଆଗକୁ ଖୁଆସି, ତାପରେ ଯାଇକିରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ତ ଏହା ଯେନି ଟାଇମ୍ ହେଲାନ, ଛୁଆ ବାହାରିଲାନ, ଛୁଆମାନେ ଟିଉସନ୍ ଗଲେନ, ଖାଇ ଖୁଆ କରି, ଆଉ ଦେଖିଲେ ତ ସାନ ଛୁଆକି ହେନ୍ତା କର୍ସି, ଆସିଲେ ଯେଉଁ ବହିପତ୍ର ପକେଇଦେବା, ସାଙ୍ଗେ ଫେରେ ପୁରା ଖଟେ ଛତକା ହେଇ ପଡ଼ିଦେବା, ଆଉ ଶୁଇଦେବା ବି, ଶୁଇଦେଲେ 6 ବଜେ ଉଠିଲେ ନେଇକା ଉଠୁନ୍ ସାର୍ ଟିଉସନ୍ ଯାଏସି, ତ ଭଲ ନାଇଁ ଲାଗେ ନେ ଖାଇକରି ଗଲେ। ତ ତାହାକେ ମୁଇଁ ଭୁଲତେ ଭୁତାକେ ଟିକେ ଖୁଆସି, ଆର୍ ବଡ଼ଟା ତ ଆସୁନ୍ ସାର୍ ଭାତ ମାଗ୍ବା। ଆଉ ଏହା ଯେନ୍ତାକୁ ମୁଇଁ ବେନି ବି ହେଇଦେଇଛେ, ଏହା ଚିନି କାଣା ସେମାନଙ୍କୁ ଭାତ ଭୁତା ଦେଇଦେଲି, ଆଉ ବେନି ହେଇଦେଲି, ତେଲ ପୁରା ମାଖି ଦେଇଥିଲି କି ନିଆଁ। ଆଉ ତେଲ ମୋତେ ରାତି ମାଖିଲେ ଏକା ଏକା ଭଲ ଲାଗ୍ସି, ରାତି ମାଖିକିରି ସକାଳେ ବେନି ହେବ କି ନାଇଁ, ପୁରା ମାଇଣ୍ଡ ଫ୍ରେଶ୍ ଲାଗ୍ସି ଆର୍ ଭଲ ଲାଗ୍ସି ବି। ତ ଆଜି ସକାଳୁ ବୋଲଛେ, ସେତେବେଳେ ଏକା ମାଖିକରି 5:30 ବଜେ ଆଡ଼େ ମୁଇଁ ବେନି ହେଇଦେଲି। ଆଉ ଭାବିଥିଲି କି ଏଇ ଭିଡ଼ିଓ କର୍ମି, ଇଥିଟା ବୋଲିକିରି ବନାମି ବୋଲିକିରି ଗାଉନ୍ରଟା, ବାକି ନାଇଁ କଲିନ, ଯେନ୍ଟାକି ଭିଡ଼ିଓ କଲେ ନେଇକେଁ କାମ ନାଇଁ ସରେ, ଆଉ କାମ ଯଦି କଲେ ନେଇକେଁ ଭିଡ଼ିଓ କରି ନାଇଁ ହେବାର, କାମ ବହୁତରେ ସରିଯାଉଛେ, ବାକି ଭିଡ଼ିଓ କରି ନାଇଁ ହୁଏ, ସବୁ ଜାଗାରେ ଭିଡ଼ିଓ ବି କରି ନାଇଁ ହେବା। ତ ହେନ୍ତା ହଉଛେ, ଲୋକ ହେନ୍ତା କରିପାରୁଛନ୍, ଦେଖିପାରୁଛନ୍, ହେନ୍ତା ମୋର ଦ୍ୱାରା ଟିକେ ନାଇଁ ହେଉଛେ, ମୁଇଁ ଜାଣୁଛେଁ, ସେଥିର୍ଲାଗି ମୋର ଭିଡ଼ିଓର ଭିୟୁ ବି ନାଇଁ ଯିବା, ଆଉ ହେତେ ବି ଲୋକ ତାମାନେ ଭଲ ପାଇବାଟେ ବି ନାଇଁ ଦେବା। ତ ଯାହା କିଛି ହେଉଛେ ମୁଇଁ ଟିକେ ଟିକେ ଦେଖଉଛେଁ, ଯେନ୍ଟା ମୋର ଦ୍ୱାରା ହେଇପାରୁଛେ। ତ ଦେଖୁନ୍, ଆଉ ଏଇଟା ଦେଖୁନ୍, ଦେଖୁ ଆଉ ଏଥିରେ ବଟମ୍ ଲଗାବାକେ କହିଥିଲେ, ଯେନ୍ଟା ଇନେ ଉପରେ ଯେନ୍ ଲଗା ହେସି, ବାକି ମୁଇଁ ଉପରେ ବଟମ୍ ନେ ଲଗେ, ଉପରେ ବଟମ୍ ପାଇଲେ ବଟମ୍ ଦେବ, ନାହେଲେ କପଡ଼ାରେ କରିଦେବ ବୋଲୁଥିଲି। ତ କପଡ଼ାରେ କଲି ଯେ କପଡ଼ାରେ ନେଇ, ଭିତରେ ବଟମ୍ ନେଇ ଦେଲେ ବିଲକୁଲ ବି ଭଲ ନାଇଁ ହୁଏ, ଟିପିଲା ବେଲ୍କେ ନାଇଁ ହୁଏ, ଟିକେ ଖାଲି ଗୋଲ ଗୋଲ୍ଟା ଦେବ କି ନାଇଁ, ସେଟା ଛିଡ଼ିକିରି ପଡ଼ିଯାଏସି କପଡ଼ାଟା। ତ ବଟମ୍ ନେଇ ପାଇଲି କି ନେଇ, ଆମେ ଏନ୍ତାକେ ଦେଖୁନ୍ କରିଦେଇଛେଁ, 3 ଡିଜାଇନ୍ର ଫୁଲ୍ ଦେଇକରି ଦେଖୁନ୍, ଇଟା ବି ଭଲ୍ ଲାଗ୍ସି, ଇଟା ବି ବ୍ଲାଉଜ୍ମାନଙ୍କୁ ଦଉଛନ୍ ସାଇଡ଼୍ମାନଙ୍କୁ କି ନାଇଁ, ତ ଏଇଟା ଯେ ଭଲ୍କି ଯଦି ଷ୍ଟିଚ୍ ନାଇଁ ପଡ଼୍ଲା ତ ଏଇଟା ପଡ଼ିଯାଇଥିସି, ସାଇଡ଼୍ମାନଙ୍କୁ ମେଲା ଦିଶୁଥିସି। ଆଉ ଦେଖୁନ୍ ପୁରା ନାଇଁ ହେଇପାର୍ଲା, ଗାଉନ୍ଟା ମୋର କମ୍ପ୍ଲିଟ୍ ବି ନାଇଁ ହେଇପାର୍ଲା, ତର୍ କାଣା କର୍ମି, ଭିଡ଼ିଓ କହ, ଦେଖୁନ୍ ଅଧାରେ ରହିଯାଇଛେ, ଯେନ୍ଟାକି ପୁରା ନାଇଁ ସିଲେଇ। ତ ହେନ୍ତା ହେଉଛେ, ଏହା ଯେନ୍ ଏଇଟା ଦିନ ଦୁଇ ହେଲାନ ନେଇକେଁ, ଭଲ୍ କରି ନାଇଁ ହେବା, ଭିଡ଼ିଓ ବି ନାଇଁ କରିହେବାର୍ କି ଭଲ୍ କରି, ତାମାନେ ଛାଡ଼ି ବି ନାଇଁ ପାର୍ବାର୍ ମୁଇଁ, ହେନ୍ତା ହଉଛେ। ଦେଖୁନ୍ କାଲି ତ 9 ବଜେ ଯେତେବେଲେ ଗଲା, ସେଥିର୍ଲାଗି ଭିୟୁ ବି କମି ଯାଏସନ୍, ଡେଲି ଛାଡ଼ବ ବେଲେ କି ଟିକେ ଯାଉଛନ୍, ନେହେଲେ ନାଇଁ ଯିବା। ତ ଚାଲୁ, ଆଉ ଆଜି ଭିଡ଼ିଓ କେନ୍ତା ଲାଗ୍ଲା ଯେ ବତାବି, ଯଦି ଭିଡ଼ିଓ ଟିକେ ବି ଭଲ୍ ଲାଗ୍ଲା ତ ଲାଇକ୍ ଟିକେ କରିଦେବି, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବି, ଆଉ ସପୋର୍ଟ ବି ଟିକେ କରିବେ, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର୍ କରିଦେବେ। ତ ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ, ଜୁହାର, ଜୟ ମା ସମଲେଇ, ଗୁଡ଼୍ ନାଇଟ୍।